ନୂଆବର୍ଷରେ ଜମୁଛି କେନ୍ଦୁଝର ଜିଲ୍ଲା ସାନଘାଗରାରେ ପର୍ଯ୍ୟଟକଙ୍କ ଭିଡ଼। ପର୍ଯ୍ୟଟନ ଋତୁ ଚାଲିଥିବାରୁ ମନୋରମ ଦୃଶ୍ୟ ସାନଘାଗରାରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକଙ୍କ ସମାଗମ ହୋଇଛି। ଜଳପ୍ରପାତକୁ ମନଭରି ଉପଭୋଗ କରିବା ସହ କୃତିମ ହ୍ରଦରେ ବୋଟ୍ ଚାଳନା ଓ ବଣଭୋଜି କରି ନୂଆବର୍ଷକୁ ସ୍ୱାଗତ କରୁଛନ୍ତି। ଆଉ ନୂଆବର୍ଷରେ ଲକ୍ଷାଧିକ ପର୍ଯ୍ୟଟକଙ୍କ ଆଗମନରେ ପୁଲିସ ଓ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଦେଖିବା ରିପୋର୍ଟରୁ। ଚାଲିଛି ପର୍ଯ୍ୟଟନର ଋତୁ। କେନ୍ଦୁଝର ଜିଲ୍ଲା ସାନଘାଗରାରେ ଜମୁଛି ପର୍ଯ୍ୟଟକଙ୍କର ବେଶ ଭିଡ଼। ସହରଠାରୁ ମାତ୍ର 5 କିଲୋମିଟର ଦୂର ଘଞ୍ଚ ଜଙ୍ଗଲ ପରିବେଷିତ ହୋଇଛି ଏହି ମନୋରମ ପର୍ଯ୍ୟଟନସ୍ଥଳୀ। ତେଣୁ ନୂଆ ବର୍ଷରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକଙ୍କ ଏହି ମନୋରମ ଦୃଶ୍ୟକୁ ଉପଭୋଗ କରିବା ପାଇଁ ସୁଅ ଛୁଟିଛି। ତେବେ ପାହାଡ଼ ପର୍ବତ ଘେରା ପ୍ରାକୃତିକ ଶୋଭାରାଜରେ ଭରପୁର ସାନଘାଗରା ସୃଷ୍ଟି କରିଛି ମାଛ କାନ୍ଦ୍ରା ନଦୀରୁ। ପ୍ରାକୃତିକ ଝରଣା ସହ ବୋଟିଂ ଓ ଜଙ୍ଗଲୀ ଦ୍ରବ୍ୟର ଆସର ତା ସାଙ୍ଗକୁ ଭଳିକି ଭଳି ଆଚାର ଲୋକମାନଙ୍କୁ ବେଶ ଭରପୁର ମନୋରଞ୍ଜନ ଯୋଗାଇଦେଇଛି। ତେବେ ନୂଆ ବର୍ଷରେ ସାଙ୍ଗସାଥୀ ସହ ପରିବାର ଧରି ବଣଭୋଜିର ମଜା ଉଠାଉଛନ୍ତି ଲକ୍ଷାଧିକ ପର୍ଯ୍ୟଟକ। ଘାଗରା ବିଷୟରେ ଶୁଣିଥିଲି, ଏ ଜାଗା ବିଷୟରେ, ତ ଆସିକି ବହୁତ ଖୁସି ଲାଗୁଛି। ଆଉ ସବୁ ଜିନିଷ ଦେଖିଲି, ବହୁତ ବହୁତ ଭଲ ଲାଗିଲା। ଆଉ ୱାଟରଫଲ୍ ଦେଖିଲି, ମୋତେ ବେଶୀ ଖଟା ବହୁତ ଭଲ ଲାଗିଲା। ନୂଆ ବର୍ଷ ପାଇଁ ଏଠି ପିକନିକ୍ କରିବା ପାଇଁ ବଢ଼ିଆ ସ୍ପଟ୍। ଇଆଡ଼େ ପିକନିକ୍ କରିବାକୁ ଆସିଲେ ମନ ପୁରା ପ୍ରଫୁଲ୍ଲିତ ହୁଏ ଏବଂ ପରିବେଶ ପରିସ୍ଥିତି ବହୁତ ବଢ଼ିଆ। ଆଗକୁ ଗୋଟେ ଝରଣା ଅଛି, ଝରଣାଟା ଏତେ ମସ୍ତି ଲାଗୁଛି, ସେଠି ଠିଆ ହେଇ ବହୁତ ପିଲା ସମସ୍ତେ ମସ୍ତି କରୁଛନ୍ତି। ପିକନିକ୍ କରିବା ପାଇଁ ବଢ଼ିଆ ସ୍ପଟ୍ ଘାଗରା ଆସିଛି। ତାପରେ ବହୁତ ଭଲ ଜାଗା ବୋଲି ଶୁଣିଥିଲି, ଶୁଣିବାକୁ ପାଇଲି ଯେମିତି ଆସିଛି, ବହୁତ ଭଲ ଲାଗିଲା। ବହୁତ ବୁଲାବୁଲି କଲୁ, ଝରଣା ବା ଅଛି, ଖେଳଣା ଅଛି, ସବୁ ଅଛି, ବହୁତ ଭଲ ଲାଗେ। ଏବଂ ନୂତନ ବର୍ଷ ପାଇଁ ସାନଘାଗରାରେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ଶାନ୍ତି ଶୃଙ୍ଖଳାର ସହ ଲୋକ ଆସିକି ଭୋଜି କରିକି ଯାଉଛନ୍ତି। ପୋଲିସ ପ୍ରଶାସନ, ସବ୍ କଲେକ୍ଟର ଅଫିସ ଷ୍ଟାଫ୍ ଏବଂ ସିକ୍ୟୁରିଟି ସଂସ୍ଥା ସମସ୍ତେ ନିଜ ଡ୍ୟୁଟି ଠିକ୍ ଭାବରେ କରୁଥିବାରୁ ଶାନ୍ତି ଶୃଙ୍ଖଳା ସହ ଚାଲିଛି, ପ୍ରବଳ ଭିଡ଼ ଲକ୍ଷ୍ୟ କରାଯାଉଛି। ତେବେ କେନ୍ଦୁଝର ସାନଘାଗରାରେ ନୂଆ ବର୍ଷ ପାଇଁ ଏଠାକୁ ଲକ୍ଷାଧିକ ପର୍ଯ୍ୟଟକ ଛୁଟି ଆସିଥାନ୍ତି। ତେଣୁ ପ୍ରଶାସନ ଓ ପୋଲିସ ପକ୍ଷରୁ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ନୂତନ ବର୍ଷ ପାଇଁ ସାନଘାଗରାରେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ଶାନ୍ତି ଶୃଙ୍ଖଳାର ସହ ଲୋକ ଆସିକି ଭୋଜି କରିକି ଯାଉଛନ୍ତି। ପୋଲିସ ପ୍ରଶାସନ, ସବ୍ କଲେକ୍ଟର ଅଫିସ ଷ୍ଟାଫ୍ ଏବଂ ସିକ୍ୟୁରିଟି ସଂସ୍ଥା ସମସ୍ତେ ନିଜ ଡ୍ୟୁଟି ଠିକ୍ ଭାବରେ କରୁଥିବାରୁ ଶାନ୍ତି ଶୃଙ୍ଖଳା ସହ ଚାଲିଛି, ପ୍ରବଳ ଭିଡ଼ ଲକ୍ଷ୍ୟ କରାଯାଉଛି। କେନ୍ଦୁଝରରୁ ବ୍ୟୁରୋ ରିପୋର୍ଟ ହେଲାଇନ୍ସ।